ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଟିଚ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋକ। ଆଜି ଆମେ ମାନବ ବିଜ୍ଞାନ ଉପରେ 17ଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ରାଇଟ୍ ଆନ୍ସର୍, 206 ଖଣ୍ଡ। ମାନବ ଶରୀରରେ 206 ଖଣ୍ଡ ହାଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ହୃଦୟରେ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ରାଇଟ୍ ଆନ୍ସର୍, 72 ଥର। ମନୁଷ୍ୟ ହୃଦୟରେ ଏକ ମିନିଟରେ 72 ଥର ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହ ହୁଏ, ତାହାକୁ କ'ଣ କହନ୍ତି? ରାଇଟ୍ ଆନ୍ସର୍, ଧମନୀ। ମନୁଷ୍ୟ ଶରୀରରେ ଯେଉଁ ଶିରା ଦେଇ ରକ୍ତ ପ୍ରବାହିତ ହୁଏ, ତାହାକୁ ଧମନୀ କୁହାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମନୁଷ୍ୟ ଓଜନର କେତେ ଶତକଡ଼ା ଜଳ ଥାଏ? ରାଇଟ୍ ଆନ୍ସର୍, 70%। ମନୁଷ୍ୟ ଶରୀରରେ ମନୁଷ୍ୟ ଓଜନର 70% ଜଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଳ ଓ ନଖ କାଟିବା ସମୟରେ ବ୍ୟଥା ହୁଏ ନାହିଁ କାହିଁକି? ରାଇଟ୍ ଆନ୍ସର୍, ଏମାନଙ୍କ ମଧ୍ୟରେ ତନ୍ତୁ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷରୁ ମାନବକୁ ପ୍ରଚୁର ଅମ୍ଳଜାନ ମିଳିଥାଏ? ରାଇଟ୍ ଆନ୍ସର୍, ଜଙ୍ଘାସ୍ଥି। ଜଙ୍ଘାସ୍ଥି ବୃକ୍ଷରୁ ମାନବକୁ ପ୍ରଚୁର ଅମ୍ଳଜାନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ବଡ଼ ହାଡ଼କୁ କ'ଣ କୁହନ୍ତି? ରାଇଟ୍ ଆନ୍ସର୍, ଜଙ୍ଘାସ୍ଥି। ଜଙ୍ଘାସ୍ଥି ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ସବୁଠାରୁ କ୍ଷୁଦ୍ରତମ ହାଡ଼ର ନାମ କ'ଣ ଓ ଏହା କେଉଁଠି ଥାଏ? ରାଇଟ୍ ଆନ୍ସର୍, ଟେପ୍ସ। ଏହା କାନରେ ଥାଏ। ଦର୍ଶକ ବନ୍ଧୁ, ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ର ଆବିଷ୍କାର କେଉଁ ବୈଜ୍ଞାନିକ କରିଥିଲେ? Right answer, Lenin. Lenin ଭିଟାମିନ୍ର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ରାଇଟ୍ ଆନ୍ସର୍, ରେଟିନଲ୍। ରେଟିନଲ୍ ଭିଟାମିନ୍ ଏ ର ରାସାୟନିକ ନାମ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ର ରାସାୟନିକ ନାମ କ'ଣ? Right answer, thiamine. ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସି ର ରାସାୟନିକ ନାମ କ'ଣ? ରାଇଟ୍ ଆନ୍ସର୍, ଏସ୍କର୍ବିକ୍ ଅମ୍ଳ। ଏସ୍କର୍ବିକ୍ ଅମ୍ଳ ଭିଟାମିନ୍ ସି ର ରାସାୟନିକ ନାମ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ର ରାସାୟନିକ ନାମ କ'ଣ? Right answer, tocopherol. ଟୋକୋଫେରଲ୍ ହେଉଛି ଭିଟାମିନ୍ ଡି ର ରାସାୟନିକ ନାମ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର କୂଳରେ ବାୟୁମଣ୍ଡଳୀୟ ଚାପ କେତେ? ରାଇଟ୍ ଆନ୍ସର୍, 1000 ମିଲିବାର। ସମୁଦ୍ର କୂଳରେ ବାୟୁମଣ୍ଡଳୀୟ ଚାପ 1000 ମିଲିବାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରକେଟ୍ ଉତ୍କ୍ଷେପଣ ପମ୍ପ କେନ୍ଦ୍ର ଥୁମ୍ବା କେଉଁ ରାଜ୍ୟରେ ଅଟେ? Right answer, Kerala. ପରବର୍ତ୍ତୀ ପ୍ରଶ୍ନ, ଏସିଆର ସର୍ବବୃହତ୍ତମ ଧାନ ଗବେଷଣା କେନ୍ଦ୍ର ସିସିଆର୍ କେଉଁଠାରେ ଅବସ୍ଥିତ? Right answer, ବିଦ୍ୟାଧରପୁର, ଓଡ଼ିଶା, ଭାରତ। ଓଡ଼ିଶାର ବିଦ୍ୟାଧରପୁରଠାରେ ଏସିଆର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ସିସିଆର୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି? Right answer Rafhan. ରେଫ୍ରିଜରେଟରରେ ରେଫ୍ରାନ୍ ଗ୍ୟାସ୍ ଅଛି। ଦର୍ଶକ ବନ୍ଧୁ, ଆଲୋକ ଟିଚ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ ଆପଣ ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, କରେଣ୍ଟ affair ଉପରେ ଭିଡ଼ିଓ ପାଇପାରିବେ।